ନମସ୍କାର ସାଙ୍ଗମାନେ। ଓଡ଼ିଶା ଏକ ଶାନ୍ତିପ୍ରିୟ ଦେଶ। ଏଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଓଡ଼ିଶା ମାଟିରେ ପାଦ ଦେଉ ଦେଉ ଆଉ ସମସ୍ତ ନିଜର ହିଂସକ ମନୋଭାବକୁ ଛାଡ଼ି ଆଉ ଅହିଂସା ନୀତିକୁ ଆପଣେଇଥିଲେ। କିନ୍ତୁ କିଛି ଦିନ ହେଲା ଦେଖାଯାଉଛି, ଆମମାନଙ୍କ ପ୍ରଦେଶରେ, ଆମମାନଙ୍କ ରାଜ୍ୟରେ କିଛି ହୀନ ମାନସିକ ଲୋକମାନେ, ସେମାନେ ନିଜର ମାନବିକତାକୁ ଭୁଲି ଯାଉଛନ୍ତି। କୁହାଯାଏ ଯେ ଈଶ୍ୱରଙ୍କ ସୃଷ୍ଟିରେ ମାନବ ହେଉଛି ଆଉ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ଆଉ ସବୁ ସ୍ଥାନରେ ମାନବକୁ ଅଗ୍ରାଧିକାର ଦିଆଯାଏ ଆଉ ମାନବକୁ ଉତ୍ତମ ବ୍ୟବହାର ମଧ୍ୟ ଦିଆଯାଏ। କିନ୍ତୁ ଅନେକାଂଶ ସମୟରେ ଦେଖିବାକୁ ମିଳେ ଯେ କିଛି ଯେଉଁମାନେ ଅସାମାଜିକ ବ୍ୟକ୍ତିମାନେ, ଯେଉଁମାନେ କି ହୀନ ମାନସିକତା ରଖନ୍ତି, ସେମାନେ କିଛି ଧର୍ମ ନାମରେ ଲୋକମାନଙ୍କୁ ଭ୍ରମିତ କରିକି, ଧର୍ମ ନାମରେ ଲୋକମାନଙ୍କୁ ସେମାନେ କ'ଣ କରୁଛନ୍ତି? ମବ୍ ଲିଞ୍ଚିଂ ଭଳିଆ କାର୍ଯ୍ୟ ସବୁ କରୁଛନ୍ତି। ତ ଲଜ୍ଜାହୀନ ଘଟଣା। ଆଉ ଏଇ ଘଟଣାକୁ ଯେତେ ମଧ୍ୟ ମାନେ ନିନ୍ଦା କଲେ ମଧ୍ୟ କୌଣସି ଗୁଣରେ କମ୍ ହେବ ନାହିଁ। କାରଣ ଜଣେ ଏକ ବ୍ୟକ୍ତିଙ୍କୁ ଆଉ ସେ ସ୍ଥାନରେ ବାଧ୍ୟ କରାଯାଉଛି ଯେ ତୁମେ ଜୟ ଶ୍ରୀରାମ କୁହ ଏବଂ ତାଙ୍କୁ ସେ କହିଲା ପରେ ମଧ୍ୟ ସେଇ ଲୋକଙ୍କୁ କ'ଣ କରାଯାଉଛି? ସେ ସ୍ଥାନରେ ମାରି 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 ଦିଆଯାଉଛି। ହେଲେ ଏଠାରେ ଆମେ ଚିନ୍ତା କରିବାର ବିଷୟ ଯେ ମଣିଷ ହେଉଛି ଈଶ୍ୱରଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ। ତେବେ ଏଇ ମାନବିକତା କୁଆଡ଼େ ଗଲା? ଆଉ ମାନବକୁ, ମଣିଷକୁ ଏଥି ନିମନ୍ତେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି ଆଖ୍ୟା ଦିଆଗଲା ଯେ ମନୁଷ୍ୟ ମନରେ ଦୟା, ପ୍ରେମ, ଶାନ୍ତି ଏ ସମସ୍ତ ବିଷୟ ସ୍ଥାନ ପାଇବା କଥା। କିନ୍ତୁ କିଛି ହୀନ ମାନସିକତା ରଖୁଥିବା ବ୍ୟକ୍ତିମାନଙ୍କ ମନରେ ଏ ସମସ୍ତ ବିଷୟ ମଧ୍ୟ ଦେଖାଯାଉ ନାହିଁ। ମନୁଷ୍ୟ ପ୍ରତି ସେମାନଙ୍କର ଦୟା ଭାବ ଆସୁନାହିଁ। ମନୁଷ୍ୟ ପ୍ରତି ସେମାନଙ୍କର ଏତେ ହିଂସା ପରାୟଣ ହେଇଯାଉଛନ୍ତି ଯେ ଗୋଟେ ଲୋକଙ୍କୁ ଧର୍ମ ନାଁରେ ତାକୁ ମାରି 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 ଦିଆଯାଉଛି। ତେବେ ଏହି ହୀନ ମାନସିକତାର ଚରମ ସୀମା ନିମନ୍ତେ ଆଉ କେଉଁମାନେ ଦାୟୀ? ବାସ୍ତବରେ ଆମେ ଚିନ୍ତା ଯଦି କରିବା, ମନୁଷ୍ୟ ପ୍ରତି ଯଦି ଦୟା ଭାବ ଆସିବ ନାହିଁ, ତେବେ ଗୋ ସୁରକ୍ଷା ନାମରେ ଆଉ ଠିକ୍ ଅଛି, ଆମମାନେ ଗୋ ସୁରକ୍ଷା କରୁଛୁ, ଏହା ଏକ ଯୋଗ୍ୟ ପଦକ୍ଷେପ। ଆମମାନେ ଗୋ ସୁରକ୍ଷା କରିବାର ଆବଶ୍ୟକ ମଧ୍ୟ ରହିଅଛି। କିନ୍ତୁ ଗୋ ସୁରକ୍ଷା ନାମରେ ମନୁଷ୍ୟ ପ୍ରତି ଅମାନବୀୟ ବ୍ୟବହାର କରିବା ଏକ ନିନ୍ଦନୀୟ ଅପରାଧ। ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଜଣାଇବା ନିମନ୍ତେ ଚାହିଁବି, ଅବଗତ କରାଇବା ନିମନ୍ତେ ଚାହିଁବି, ସରକାରଙ୍କୁ ମଧ୍ୟ ଅବଗତ କରାଇବା ନିମନ୍ତେ ଚାହିଁବି ଯେ ଯେଉଁମାନେ ଠିକାଦାର ସାଜିକି ଗୋରକ୍ଷା ନାମରେ ନିରୀହ ଲୋକମାନଙ୍କ ଉପରେ ଅମାନବୀୟ ଅତ୍ୟାଚାର କରୁଛନ୍ତି, ଏପରିକି ଆଉ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ସେମାନେ ଯେଉଁ ବ୍ୟବହାର କରୁଛନ୍ତି, ତେବେ ଏ ଲୋକମାନଙ୍କୁ କିଏ ଅଧିକାର ଦେଲା ଯେ ଗୋରକ୍ଷା ନାମରେ ଜଣେ ଜଣକୁ କ'ଣ କରିବ? ମାରିଦେବ, ଜଣକୁ ହାଣିଦେବ, ଜଣକୁ କାଟିଦେବ? ଆଉ ଯଦି ସେମିତି କିଛି ବ୍ୟବସ୍ଥା ଅଛି, ତେବେ ସରକାର ଏ ପ୍ରତି ଆଇନ ଆଣନ୍ତୁ, ଗୋରକ୍ଷା ନାମରେ ଆଇନ ଆଣନ୍ତୁ। ଆଉ ଯେଉଁମାନେ ନିଶ୍ଚିନ୍ତ ଭାବରେ ଏପରି ଅସାମାଜିକ କାର୍ଯ୍ୟରେ ଯଦି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। କିନ୍ତୁ ନିରୀହ ଜନସାଧାରଣ ଏଥିରେ ବଳି ନ ପଡ଼ନ୍ତୁ। କାରଣ ମାନବିକତା ପ୍ରତି ଏହା ଏକ କଠୋର ଆଘାତ। କାରଣ ଜଣେ ପରିବାର, ଜଣେ ଲୋକର ଜୀବନ ଉପରେ ତାର ପରିବାର, ତାର ବାପା ମା, ତାର ପିଲାମାନେ, ଏପରି ତାଙ୍କ ସମାଜ ର ଦାୟିତ୍ୱତା ତାଙ୍କ ଉପରେ ନ୍ୟସ୍ତ ରହିଛି। କିନ୍ତୁ ବିଚ୍ ରାସ୍ତାରେ ଏପରି ଭାବରେ ଆମେ ଜଣେ ଲୋକଙ୍କୁ ମାରୁ ମାରୁ ମାରିଦେବା, ଜଣେ ଲୋକଙ୍କୁ ବଳପୂର୍ବକ ମାନେ ତାଙ୍କୁ ମାରିଦେବା, ଏହା ଠିକ୍ ନୁହେଁ। କାରଣ ଏଠି ଯଦି ଆମମାନେ ଅନ୍ୟ ଧର୍ମର ଲୋକମାନଙ୍କୁ ଯଦି ଆମମାନେ ମାରି ଦେଉଛୁ, ଅନ୍ୟ ଧର୍ମର ଲୋକମାନଙ୍କ ପ୍ରତି ଆମେ ଯଦି ବିଦ୍ୱେଷ ମନୋଭାବ ଆମେ ଜାଗ୍ରତ କରୁଛୁ, ତେବେ ଆଉ ବାହାରେ ରହୁଥିବା ଆମମାନଙ୍କ ଲୋକମାନଙ୍କ ଉପରେ, ଆମ ରାଜ୍ୟର ଲୋକମାନଙ୍କ ଉପରେ, ଆମମାନଙ୍କ ଦେଶର ଲୋକମାନଙ୍କ ପ୍ରତି କ'ଣ ଘଟିବ, ଏହା ଆପଣମାନେ କେବେ ଚିନ୍ତା କରିଛନ୍ତି କି? ବାସ୍ତବରେ ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ଆମେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ତେଣୁ ଜନସାଧାରଣଙ୍କୁ ମଧ୍ୟ ମୋର ନିବେଦନ, ଏପରି ଅସାମାଜିକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଆଉ ଆମମାନଙ୍କୁ ଏକ ସୁସ୍ଥ ସମାଜ ଗଠନ କରିବାର ଆବଶ୍ୟକତା ରହିଅଛି, ଯେଉଁଠି ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମାନତା ଭାବ ରହିଥାଏ ଆଉ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସ୍ନେହ, ପ୍ରେମ ଆଦି ରହିବା ଆବଶ୍ୟକତା ରହିଅଛି। ନା କି ମାନେ ଧର୍ମ ନାମରେ, ଜାତି ନାମରେ ଜଣେ ଜଣକୁ ମାନେ ଘୃଣା କରିବା। ନିକଟ ଅତୀତରେ ଆଉ ଗୋଟେ ଘଟଣା ମଧ୍ୟ ମନକୁ ବିଚଳିତ କରିଥାଏ ଯେ ଜଣେ ଲୋକକୁ କିଛି ଗୁଣ୍ଡାମାନେ କ'ଣ କରୁଛନ୍ତି ଯେ ନୀଚ ଜାତିର ଲୋକ ହେଇକି ତୁମେ କେମିତି ଗୋଟେ ମନ୍ଦିରକୁ ପ୍ରବେଶ କଲ? ତୁମକୁ କିଏ ଅଧିକାର ଦେଲା? ତେବେ ସେଇ ଲୋକମାନଙ୍କୁ ମୁଁ ପଚାରିବା ନିମନ୍ତେ ଚାହିଁବି ଯେ ଆପଣଙ୍କୁ କିଏ ଅଧିକାର ଦେଲା ଯେ ଜଣେ ଧର୍ମ ନାମରେ ଆଉ ଜଣକୁ ଆପଣ ମାରିଦେବେ? ଆପଣଙ୍କର ମାନବିକତା କୁଆଡ଼େ ଗଲା? ଆପଣଙ୍କୁ ଏ ଅଧିକାର କିଏ ଦେଲା? ଯଦି କୌଣସି ଅପ୍ରୀତିକର ଘଟଣା ସେ ଯଦି ଘଟାଇଲା, ତେବେ ଆପଣ ଆଇନର ଆଶ୍ରୟ ନେଇପାରିବେ। ଆଇନ ଦଣ୍ଡବିଧାନ କରିବା ନିମନ୍ତେ ଆଇନ ଅଛି, ଆଇନ ତାର ଦଣ୍ଡବିଧାନ କରିବ। କିନ୍ତୁ ଆପଣମାନେ ଏପରି ଭାବରେ ସର୍ବସାଧାରଣ ସ୍ଥାନରେ ନିରୀହ ଜନସାଧାରଣଙ୍କୁ ଦେଖି ଏପରି ହଇରାଣ ହରକତ କରନ୍ତୁ ନାହିଁ। ଆଉ ଆପଣମାନଙ୍କୁ ଅନୁରୋଧ, ଆଉ ଆପଣମାନଙ୍କ ପାଇଁ ଆମ ଲୋକମାନେ, ଆମ ରାଜ୍ୟର ଲୋକମାନେ, ଆମ ଦେଶର ଲୋକମାନେ ଆଉ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ ଆଉ ଏପରି ଆପଣମାନଙ୍କର କୁତ୍ସିତ କାଣ୍ଡ ନିମନ୍ତେ ସେମାନେ ଦଣ୍ଡଭୋଗ କରୁଛନ୍ତି। କଥାରେ ଅଛି, ପିଲାମାନଙ୍କ ଖେଳରେ ବେଙ୍ଗମାନଙ୍କ କାଳ। ଆପଣମାନେ ଯେଉଁ ବିଷୟ କରୁଛନ୍ତି, ସେଥି ନିମନ୍ତେ ଅନେକ ଭଲ ଲୋକମାନେ ମଧ୍ୟ, ଅନେକ ବୁଦ୍ଧିଜୀବୀ ମାନେ ମଧ୍ୟ ବାହାରେ ଆଉ ସେମାନେ ଦଣ୍ଡ ଭୋଗ କରୁଛନ୍ତି। ତେଣୁ ଏହିପରି କାର୍ଯ୍ୟରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ଏହାକୁ ମୁଁ ଘୋର ନିନ୍ଦା କରୁଛି। ଆରେ ଭାଇ, କିଛି ମାନବିକତା ପ୍ରତି, ମାନବ ପ୍ରତି ଟିକେ ଦୟା ପ୍ରକାଶ କର। ଆମମାନେ ଯଦି ଗୋଟେ ଗାଈ ପ୍ରତି, ଗୋଟେ ପଶୁ ପ୍ରତି ଯଦି ଆମମାନଙ୍କର ଦୟା ମନୋଭାବ ଆସୁଛି, ତେବେ ମନୁଷ୍ୟ ପ୍ରତି ଟିକେ ଦୟା ଭାବ ପ୍ରକାଶ କର। ଆଉ ସେ ବି ମଣିଷ, ସେ ବି କାହାର ପୁଅ, କାହାର ଭାଇ, କାହାର ବାପା, କାହାର କକା, କାହାର ଦାଦା। ଆପଣ ଭୁଲି ଯାଆନ୍ତୁ ନାହିଁ, ଆଜି ତାଙ୍କ ପାଳି, ଆଉ ଦିନେ ଆପଣଙ୍କ ପାଳି। ତେଣୁ ମାନବିକତା କୁଆଡ଼େ ଗଲା? ମନୁଷ୍ୟ ଯଦି ହେଇକି ଆମମାନେ ମନୁଷ୍ୟ ପ୍ରତି ଯଦି ଆମମାନଙ୍କର ଦୟା ମନୋଭାବ ନାହିଁ, ତେବେ ଆମମାନେ ନିଜକୁ ସୋ କଲ୍ଡ ଧର୍ମ ରକ୍ଷକ ନାମରେ ଏପରି ଅଧର୍ମ କାମ ଗୁଡ଼ାକ ଆମମାନଙ୍କ ଦ୍ୱାରା କିପରି ହେଉଛି? ଅଧର୍ମ କାମ ଆମମାନେ କାହିଁକି କରୁଛୁ? ଆମମାନେ ଯଦି ପ୍ରକୃତରେ ଧର୍ମର ରକ୍ଷକ, ତେବେ ଅଧର୍ମ କାର୍ଯ୍ୟରୁ ଆମମାନେ ନିବୃତ୍ତ ରହିବା ଆବଶ୍ୟକ।